ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ବୋରିଂ ବିଷୟରେ, ହେଲା କି? ବହୁତ ଆଜି ଗୋଟେ ପ୍ରଥମରୁ ଗୋଟେ ଡାଉଟ୍ କ୍ଲିଅର୍ କରିଦେଉଛି, ଯେଉଁଟାକି ବହୁତ ଲୋକଙ୍କ ମନରେ ଥାଏ। ବୋରିଂ ଆଉ ଲେଜିନେସ୍ ଭିତରେ ସେମାନେ ଡିଫରେନ୍ସରେ ଟିକେ ଭୁଲ କରିଦିଅନ୍ତି। କହିଦେଉଛି, ବୋରିଂଟା ହେଉଛି କ'ଣ? ଯଦି ଆପଣଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ନ ହେବ, ଆପଣ ବୋର୍ ହେବେ, ସିଓର ହେବେ, ହେଲା କି? କିନ୍ତୁ ଯେତେବେଳେ ଯେଉଁ ଟାଇମ୍ରେ ଆପଣଙ୍କ ସହିତ କିଛି ବି ଇଣ୍ଟରେଷ୍ଟିଂ ହେଇଯିବ, ଯେଉଁଟାକି ଆପଣଙ୍କର ଇଣ୍ଟରେଷ୍ଟ ଅଛି, ସେ ସମୟରେ କ'ଣ ହେବ? ଆପଣ ବୋରିଂ ଗାୟବ ହେଇଯିବ। କିନ୍ତୁ ଲେଜିନେସ୍ ଯେତେ ବି ଆପଣଙ୍କ ସହିତ ଇଣ୍ଟରେଷ୍ଟିଂ ହେଉନା କାହିଁକି, ଯଦି ଆପଣ ଲେଜିନେସ୍କୁ ନ ଛାଡ଼ିବେ, ସେ ପର୍ଯ୍ୟନ୍ତ ଆପଣ ବୋର୍ ହେଇ ଚାଲିବେ ଏବଂ ଲେଜି କିଛି ବି ଇଣ୍ଟରେଷ୍ଟିଂ ହେଲେ ବି ଆପଣଙ୍କ ସହିତ କିଛି ଫରକ ପଡ଼ିବନି। ବୁଝିପାରିଲେ? ଚାଲନ୍ତୁ ଆରମ୍ଭ କରିବା ଏବେ ବୋରିଂ ବିଷୟରେ। ଆଉ ବହୁତ ବୋରିଂ ହୁଅନ୍ତି ବହୁତ ଲୋକ, ଷ୍ଟୁଡେଣ୍ଟ ମାନେ କ୍ଲାସ୍ରେ ହୁଅନ୍ତି, ଅଫିସରେ ଲୋକମାନେ ହୁଅନ୍ତି। ବହୁତ ଖରାପ ଫିଲିଂ ଲାଗେ। କିଛି ମାନେ ଯେଉଁ କାମଟା ଚାଲିଥାଏ, ତା ସହିତ ତ ଇଣ୍ଟରେଷ୍ଟ ନଥାଏ, ତାକୁ ଜାଣିବାକୁ ବି ଇଚ୍ଛା ହୁଏନି, ଏମିତି କିଛି ଫିଲିଂ ହୁଏ। ତ ମୋ ପଏଣ୍ଟ ଅଫ୍ ଭ୍ୟୁରେ ଦୁଇ ପ୍ରକାର ବୋରିଂ ହୁଅନ୍ତି ଲୋକମାନେ। ଗୋଟେ ହେଉଛି ଯେଉଁ କାମଟା ଚାଲିଛି ଏବେ, ଯେଉଁ କାମଟା ଆପଣଙ୍କ ସହିତ ଚାଲିଛି, ଯେଉଁକି ଆପଣଙ୍କ ଇଣ୍ଟରେଷ୍ଟର ବିରୁଦ୍ଧରେ, ତ ଆପଣ ବୋରିଂ ହେବେ ସିଓର। ଆଉ କେତେବେଳେ ଲୋକ ବୋରିଂ ହୁଅନ୍ତି? ଆଉ ଗୋଟେ ହେଉଛି ସେମ୍ କାମକୁ ସବୁଦିନ ସେମ୍ ଟାଇମ୍ରେ ଯଦି ଆପଣ କରିବେ, ତାହେଲେ ଆପଣ ବୋରିଂ ହେବେ। ବୁଝିପାରୁଛନ୍ତି ତ? ଏଠୁ କେମିତି ଓଭରକମ୍ କରିବେ, ବୁଝିପାରୁଛନ୍ତି ତ? ଫାଷ୍ଟ ଆମେ ଷ୍ଟୁଡେଣ୍ଟଙ୍କ ଗୋଟେ ଏକ୍ଜାମ୍ପଲ୍ ନେବି, କେମିତି ସେମାନେ ଓଭରକମ୍ କରିପାରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟଙ୍କ କେସ୍ରେ ଯଦି ସବୁ ସବଜେକ୍ଟ ତ ସମସ୍ତଙ୍କୁ ଭଲ ଲାଗେ ନାହିଁ, ସେ କ'ଣ କରନ୍ତି? ତ ବୋର୍ ହୁଅନ୍ତି। ଯେଉଁ କ୍ଲାସ୍ଟା ଇଣ୍ଟରେଷ୍ଟିଂ ନ ଲାଗିଲା, ସେ ବୋର୍ ହେବେ। ତାର ଗୋଟେ ସଲ୍ୟୁସନ୍ ହେଉଛି, ଯଦି ଆପଣଙ୍କ ପାଖରେ ପ୍ରି ନଲେଜ୍ ଅଛି, ଷ୍ଟୁଡେଣ୍ଟ ହିସାବରେ ଯଦି ଆପଣ ପ୍ରି ନଲେଜ୍, ଅର୍ଥାତ୍ ଆଜି ଯେଉଁଟା ପଢ଼ା ହେଉଛି ତା ପୂର୍ବ କ୍ଲାସ୍ କି କାଲି ଯେଉଁଟା ପଢ଼ା ହେଇଥିଲା ତା ପୂର୍ବ କ୍ଲାସ୍ର ଯଦି ନଲେଜ୍ ଆପଣଙ୍କ ପାଖରେ ଅଛି ଆଉ ଆପଣ ତାକୁ ବୁଝିଛନ୍ତି ଭଲସେ, ତ ଏ କ୍ଲାସ୍ଟା ବି ଇଣ୍ଟରେଷ୍ଟିଂ ଲାଗିବ। ବୁଝିପାରୁଛନ୍ତି ତ? ଏ କାମ ଯଦି କରିବେ, ପ୍ରି ନଲେଜ୍ ଯଦି ଆପଣଙ୍କ ପାଖରେ ଥିବ, ଆପଣ ବୁଝି ସାରିଥିବେ ପୂର୍ବ କଥା ଗୁଡ଼ା, ତ ପରକୁ ଆପଣ ବୋର୍ ହେବେନି। ଏ ଷ୍ଟୁଡେଣ୍ଟଙ୍କ କେସ୍ରେ ଗୋଟେ ଏକ୍ଜାମ୍ପଲ୍ ଗଲା। ଆଉ ଗୋଟେ କେସ୍ ହେଉଛି ଯେଉଁମାନେ ସେମ୍ ଦିନ ସେମ୍ କାମ କରନ୍ତି ସେମ୍ ଟାଇମ୍ରେ, ସେମାନେ ଭାରି ବୋରିଂ ହୁଅନ୍ତି। ତ ତାଙ୍କ ପାଇଁ ଗୋଟେ ସଲ୍ୟୁସନ୍ ହେଉଛି, ଦେଖନ୍ତୁ, ଆପଣ କିଛି, ମୁଁ ମୋ ପୂର୍ବ ଭିଡ଼ିଓରେ ବି କହିସାରିଛି ଏ କଥାଟା କି ଆପଣ କାମରେ ଆପଣ କିଛି ଆଡ଼୍ କରନ୍ତୁ, ଯେଉଁଟାକି ଆପଣଙ୍କ ଇଣ୍ଟରେଷ୍ଟ ଲାଗେ। ମାନେ ଯଦି ଆପଣ ଗୀତ ଗାଇବାରେ ଇଣ୍ଟରେଷ୍ଟ ଅଛି, ତ ଅଫିସରୁ ଆପଣ ଆସୁଛନ୍ତି ଯେତେବେଳେ, ବୋର୍ ହେଉଛନ୍ତି, ସେମ୍ କାମ ସେମ୍ ଡେରେ ହେଉଛି, ସେମ୍ ଟାଇମ୍ରେ ହେଉଛି, ତ ଆପଣ ଗୀତ ଶିଖନ୍ତୁ। ଯଦି କେହି ମିଳୁନାହାନ୍ତି ଶିକ୍ଷକ, କି ୟୁଟ୍ୟୁବରୁ ଶିଖନ୍ତୁ, ଶିଖନ୍ତୁ ଏବଂ ଶିଖାନ୍ତୁ। ତାପରେ ବି ସେଇ ୟୁଟ୍ୟୁବରେ ଆପଣ ବି ଇମ୍ପ୍ରୁଭ୍ ହେବେ, ତ ଆପଣଙ୍କୁ ଗୋଟେ ଖୁସି ଲାଗିବ, ଆପଣ ହାପିନେସ୍ ଫିଲ୍ କରିବେ, ଭିତରୁ ସାଟିସ୍ଫାଇ ଫିଲ୍ କରିବେ ଆପଣ। ମୁଁ କାହିଁ କହୁଛି ଏ କଥା ନା, ଦେଖ, ଗୋଟେ କଥା କହେ କି ଯଦି ଆପଣଙ୍କର ଗୋଟେ କାମ ଭଲ ହେଇଗଲା ନା, ତ ଆର ସବୁ କାମ ଭଲ ହେଇଯିବ। ତେଣୁକରି ଆପଣ ଗୋଟେ କାମ ଯେଉଁଟାରେ ଇଣ୍ଟରେଷ୍ଟ, ତାକୁ ଭଲସେ କରିଦିଅନ୍ତୁ ଆଉ ମନ ଲଗେଇକି କରିଦିଅନ୍ତୁ, ତ ଆର ଅନ୍ୟ କାମ ଗୁଡ଼ା ସବୁ ବି ଭଲରେ ଚାଲିବ, କିଛି ଅସୁବିଧା ନାହିଁ। ଯଦି ବୁକ୍ ପଢ଼ିବାରେ କର ଇଣ୍ଟରେଷ୍ଟ ଅଛି, ବୁକ୍ ପଢ଼, ଶିଖ କିଛି, ନିଜେ ତ ଗ୍ରୋ କରିବ ନା। କି କ'ଣ ଯାଉଛି ଏଥିରେ? କ'ଣ କିଛି ତ ଯାଉନି।